ନାଇଁ, ଆଲୋଚନା ତ ଆମେ ବହୁତ ପଜିଟିଭ୍ ମାଇଣ୍ଡରେ ସମସ୍ତେ ଆଲୋଚନା କଲେ ଯେ ଆଜି ଯେଉଁ କଥାଟି ଗୋଟେ ଅଦ୍ଭୁତ ଏବଂ ଅସନା ବୋଲି ଯାହାକୁ କୁହନ୍ତି, ସେଇଭଳିଆ ଗୋଟେ ସିଚୁଏସନ୍କୁ ଯେହେତୁ ଯାଇଥିଲା, ତେଣୁ ମୁଁ ସମସ୍ତଙ୍କୁ ଡାକିଥିଲି। ଅରିନ୍ଦମ ଆସିଥିଲେ, ତା ସାଙ୍ଗରେ ଆର୍ଟିଷ୍ଟ ଆସୋସିଏସନର ସେକ୍ରେଟାରୀ ଶ୍ରୀତମ ଦାସ ଆସିଥିଲେ। ଯିଏ ବ୍ୟାନ୍ କରିଛନ୍ତି ବୋଲି କଥାଟା ପଡ଼ିଥିଲା, ଟୁଟୁ ନାୟକ ଏବଂ ତାଙ୍କ ଗ୍ରୁପ୍, ସେମାନେ ମଧ୍ୟ ଆସିଥିଲେ ଏବଂ ଆମେ ମନୋଜକୁ ମଧ୍ୟ ଚେଷ୍ଟା କରିଥିଲୁ ଆଣିବା ପାଇଁ ଯେ ଏକା ସାଙ୍ଗେ ହେଲେ ଗୋଟିଏ ଥରରେ ଇଏ ହେଇତା। ଏବଂ ଆମେ ମୁଁ ମୋ ତରଫରୁ ଯେତିକି ପ୍ରେସରାଇଜ୍ କରିବା କଥା ଏବଂ ସମସ୍ତଙ୍କୁ ବି ସେ କଥା କହିଥିଲି ଯେ ଯେଉଁ ବ୍ୟାନ୍ଟାକୁ ନେଇକି ଯେଉଁ କଥାଟା ଉଠିଛି, ସମସ୍ତେ ଗୋଟିଏ ସ୍ୱରରେ କହିଥିଲେ ମୋତେ ଯେ ଯଦି ମନୋଜ ବାବୁ ଆସନ୍ତୁ, ଏକା ସାଙ୍ଗରେ ଆମେ ବ୍ୟାନ୍ଟାକୁ ଏଇଠି ଏଇଠି ହିଁ ଏଇଠି ସେମାନେ ବ୍ୟାନ୍ ଉଠେଇ ଦେବାର କଥା ମଧ୍ୟ ଆଲୋଚନା କରିଥିଲେ। ଏବଂ ଯେହେତୁ ମନୋଜକୁ ରିପିଟେଡ଼ଲି କଲା ପରେ ମଧ୍ୟ ସିଏ ଆସିନଥିଲେ, 45 ମିନିଟ୍ ପରେ ମୁଁ ତାଙ୍କୁ ଗୋଟେ ଫୋନ୍ କରିଥିଲି। ସେ ତାଙ୍କ ଆଡ଼ୁ କୌଣସି ପ୍ରକାରର ମୋତେ କମ୍ୟୁନିକେସନ୍ ଦେଇନାହାନ୍ତି। ଯାହା ବି ହଉ, ସିଏ ଅନ୍ୟ କଥା ହିଁ, ବିଶେଷ ଭାବରେ ଅନ୍ୟ କଥା ଗୁଡ଼ିକ ସେ ଆଲୋଚନା କଲେ, ଯେଉଁଗୁଡ଼ାକ ଗ୍ରେଟର ମୁଦ୍ଦା ବୋଲି ସେ ତାଙ୍କ ହିସାବରେ କହୁଛନ୍ତି, ଯେ ଡିଷ୍ଟ୍ରିବ୍ୟୁସନର କଥା, ଏକ୍ଜିବିସନର କଥା, ସରକାର କ'ଣ କରୁଛନ୍ତି, ସରକାର କ'ଣ କରିବେ, ଏସବୁ କଥା ଆଲୋଚନା କଲେ। ମୁଁ ତାଙ୍କୁ କହିଲି, ଏଇଟା ହେଉଛି ପରବର୍ତ୍ତୀ ପଦକ୍ଷେପ ଆମର। ପ୍ରଥମ କଥା ହେଉଛି, ଏଇ ଯେଉଁ କଳିକଜିଆ ଯାହା ହେଇଛି, ଯେଉଁଟା ଦାଣ୍ଡକୁ ଭାରି ଅସୁନ୍ଦର ଦିଶୁଛି ଏବଂ କାନକୁ ଭାରି ଅଖାଡ଼ୁଆ ଶୁଭୁଛି, ଯେଉଁଟାକୁ ନେଇକି ଓଡ଼ିଶାରେ ଓଡ଼ିଆ ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକ ଆଜି କ୍ଷୁବ୍ଧ ଏବଂ ତାଙ୍କ ମନରେ ଗୋଟେ ଅବସୋସ ଆସୁଛି ଯେ ଓଡ଼ିଆ ସିନେମା, ଯାହାକୁ ବର୍ଷ ବର୍ଷ ଧରି ଆମେ ମୁଣ୍ଡେଇଥିଲୁ, ସେ ତାର ପରିସ୍ଥିତି ଏମିତି। ଏଇ କଥାର ସମାଧାନ ପାଇଁ ଆଜି ସମସ୍ତେ ଆସିଥିଲେ ଏବଂ ସମସ୍ତେ ଭାରି ସକାରାତ୍ମକ ମନୋଭାବରେ ମଧ୍ୟ ଆଲୋଚନା ହେଲା। କିନ୍ତୁ ବର୍ତ୍ତମାନ କଥା ହେଉଛି, ବଲ୍ ବର୍ତ୍ତମାନ ତାଙ୍କ କୋର୍ଟରେ। ମୁଁ ମୋର ହାତ ଯୋଡ଼ିକି ଯେତିକି ସମସ୍ତଙ୍କୁ ଅନୁରୋଧ କରିବା କଥା ଅନୁରୋଧ କରିଛି। ମନୋଜ ମିଶ୍ରଙ୍କୁ ମଧ୍ୟ ବାରମ୍ବାର ଫୋନ୍ କରିଛି ମୁଁ। ୟାର 3-4 ଦିନ ପୂର୍ବରୁ ତିନିଥର ତାଙ୍କୁ ଫୋନ୍ କଲି, ସେ ମୋ ଫୋନ୍ ରେସ୍ପଣ୍ଡ କଲେ ନାହିଁ। ଏବଂ ଗତକାଲି ରାତିରେ ମଧ୍ୟ ମୁଁ ଫୋନ୍ କରିଥିଲି ଏବଂ ଗତକାଲି ମଧ୍ୟ ମୋ ଫୋନ୍ ସେ ରେସ୍ପଣ୍ଡ କଲେ ନାହିଁ, କାଟିଦେଲେ। ଯାହା ବି ହେଉ, ତାଙ୍କ ସେ କ'ଣ ମାନସିକ ସ୍ଥିତିରେ ଥିବେ, ନିଶ୍ଚିତ ଭାବରେ ବହୁତ ଖରାପ ମାନସିକ ସ୍ଥିତିରେ ସେ ଥିବେ, ମୁଁ ଜାଣିପାରୁଛି। ତେଣୁ ଏଣ୍ଡ ଅଫ୍ the ଡେରେ ଯଦି କୁହାଯିବ ଯେ ମନୋଜ ମିଶ୍ର ଆମର ଜଣେ ଭାଇ, ତେଣୁ ଆମେ ଚାହୁଁନୁ ଇଏ କଥା କୌଣସି ପ୍ରକାର ଗୋଳିଆ ଘାଣ୍ଟିଆ ହେଇକି ତାଙ୍କ ଉପରେ ବି କୌଣସି ପ୍ରକାର ଖରାପ ଇମ୍ପାକ୍ଟ ପଡ଼ୁ। କେବେ ଚାହୁଁନୁ ଇଣ୍ଡଷ୍ଟ୍ରିର କୌଣସି ଲୋକ ମଧ୍ୟ ସୋସିଆଲ ଚାହୁଁନୁ। ମିଡ଼ିଆରେ ଲେଖିଛନ୍ତି ଯେ ମୁଁ କୁନା ତ୍ରିପାଠୀଙ୍କୁ କହିଛି, ବାଟ କ'ଣ, ସମାଧାନର ବାଟ କଥା ମୁଁ କହିଛି ବୋଲି କହିଲେଣି। ସମାଧାନର ବାଟଟା ସିଏ ଏଇ ଯେଉଁ ବ୍ୟାନ୍ କି ଏ ସଂକ୍ରାନ୍ତୀୟ କୌଣସି ପଦୁଟେ କଥା ମୋ ସାଙ୍ଗରେ ହେଲେ ନାହିଁ। ସେ ଯେଉଁ ସମାଧାନଟା କଥା କହୁଛନ୍ତି, ସେ ସମାଧାନ ହେଉଛି ଯେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟି କେମିତି ଚେଞ୍ଜ ହେବ। ସେଇଟା ଆଜ୍ଞା ଓଭରନାଇଟ୍ ଚେଞ୍ଜ ହେଇପାରିବ ନାହିଁ। ମୁଁ ତାଙ୍କୁ କହିଲି, ଏଇଟା ଗୋଟେ ସିଷ୍ଟମ୍, ଏଇଟାକୁ ଏମିତି ଓଭରନାଇଟ୍ ଚେଞ୍ଜ ହେଇପାରିବ ନାହିଁ। ମୁଁ ଖୁବ୍ ଶୀଘ୍ର ଡିଷ୍ଟ୍ରିବ୍ୟୁଟର, ଏକ୍ଜିବିଟର ଏମାନଙ୍କର ସବୁ ମିଟିଂ ଡାକିବି। ସେ କହିଲେ, ମିଟିଂଟା ଏତେ ଦିନ ଯାଏଁ କାହିଁ ଡକାଇ ନଥିଲା? କାହିଁକି ବହୁତ ଲୋକ କହୁଛନ୍ତି, ମୁଁ ଯେତେବେଳେ ଏଇ 4-5 ଦିନ ତଳେ ଆପଣମାନେ ଆସିଥିଲେ ଏବଂ ମୋଠୁ ଏ ବାବଦରେ ମୋର ଟିପ୍ପଣୀ ଜାଣିବାକୁ ଚାହିଁଥିଲେ, ମୁଁ ସେତେବେଳେ ଗୋଟେ ଅନୁରୋଧ କରିଥିଲି ସମସ୍ତଙ୍କୁ ଯେ ଆଜ୍ଞା, ଏଇ କଥାଟାର ସମାଧାନ ହେଇଯିବା ଉଚିତ, ଆମେ ଚେଷ୍ଟା କରୁଛୁ ବୋଲି। ମୁଁ ମୋ ତରଫରୁ ଯଥାସାଧ୍ୟ ଚେଷ୍ଟା କରିଛି ଆଜ୍ଞା। ସମସ୍ତେ ଯେଉଁମାନେ ଏଥିରେ ଇନଭଲ୍ଭ, ସମସ୍ତେ ଜାଣିଥିବେ, ବାରମ୍ବାର ବାରମ୍ବାର ସମସ୍ତଙ୍କୁ ମୁଁ ଫୋନ୍ କରିଛି। ସମସ୍ତଙ୍କୁ କହିବାକୁ ଚାହିଁଛି ଯେ ଆପଣମାନେ ଆସନ୍ତୁ, ଆମେ ଏଠି କଥା ହେବା। ଏବଂ ଯେଉଁ କଥାଟି ଆପଣ ପଚାରିଲେ ବର୍ତ୍ତମାନ, ସେ କଥାଟିର ଦିଗ, ସେଇଟା ଓଏଫ୍ଡିସି ତରଫରୁ ସେ କଥାର ସ୍ପଷ୍ଟୀକରଣ ନିଶ୍ଚିତ ଭାବରେ ଦିଆଯିବ ଯେ କ'ଣ ପାଇଁ ସେ କହିଲେ ଯେ କୁନା ତ୍ରିପାଠୀଙ୍କ ଯୋଗୁଁ ମୋର ଫିଲ୍ମ ଗୋଟେ ଦିନ ଘୁଞ୍ଚିଗଲା। କୁନା ତ୍ରିପାଠୀ କିଏ ଆଜ୍ଞା? ଓଏଫ୍ଡିସି କହିଲେ କୁନା ତ୍ରିପାଠୀ ନୁହେଁ, ଓଏଫ୍ଡିସିର ଚେୟାରମ୍ୟାନ୍ କୁନା ତ୍ରିପାଠୀ। ଯେଉଁ ଦିନର କଥା ସେ କହୁଛନ୍ତି, ସେ 4 ତାରିଖ ଦିନ 11ଟା ବେଳକୁ ଏଠି ଆମର ଆପ୍ଲାଏ କଲେ ଏବଂ ସେ ଚାହୁଁଥିଲେ ଯେ ସେଇଦିନ ସାଙ୍ଗେ ସାଙ୍ଗେ ହେଇଯିବା କଥା। ଆପଣଙ୍କର ଓଏଫ୍ଡିସିର ଅନ୍ୟ ଯେଉଁମାନେ ଅଛନ୍ତି ଆମର କର୍ମକର୍ତ୍ତା, ଆପଣ ତାଙ୍କୁ ପଚାରନ୍ତୁ ସେଦିନ କ'ଣ ହେଇଥିଲା। ମୁଁ ସେଦିନ ନଥିଲି, କାହିଁକି ନା ମୋ କାକାଙ୍କ ପୁଅ ଏକ୍ସପାୟାର୍ଡ କରିଯାଇଥିଲା ଏବଂ ମୁଁ ସେଦିନ ପ୍ରବଳ ମାନସିକ ଚାପରେ ବାହାରେ ଥିଲି। ମୁଁ ତାଙ୍କୁ ସେ କଥା ମଧ୍ୟ କହିଲି। ଶ୍ରୀଧର ମାର୍ଥା ମଧ୍ୟ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ବି କହିଲି। ମନୋଜ ଫୋନ୍ କରିଥିଲେ, ମୁଁ ମନୋଜକୁ ମଧ୍ୟ କହିଲି, ମୋ କାକା ପୁଅ ଭାଇ ଆଜ୍ଞା ଏକ୍ସପାୟାର୍ଡ କରିଯାଇଛି, ମୋ ସାନ ଭାଇ ସିଏ, ମୋଠୁ ବେଶ ସାନ, ମୁଁ ମାନସିକ ପରିସ୍ଥିତିରେ ନାହିଁ ଏନେ ଏସବୁ ବାବଦରେ କଥା ହେବା ପାଇଁ। ଆପଣ ଅଫିସ୍ ତ ଅଛି, ଅଫିସରେ ଆପଣ କଥା ହେଇଯାଆନ୍ତୁ। ଆପଣ ୟା ପରଟା ଆମ ଅଫିସରେ ବୁଝିଯିବେ ଯେ କ'ଣ ଆକ୍ଚୁଆଲି କଥା ଏବଂ କାହିଁକି ଏ କଥା ସେ କହୁଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ କୁନା ତ୍ରିପାଠୀଙ୍କ ଯୋଗୁଁ ମୋ ଫିଲ୍ମ ଘୁଞ୍ଚିଗଲା କହିବାଟା, ଇଏ କଥା କାହିଁକି ମୋତେ ହଜମ ହେଲା ନାହିଁ ଆଜ୍ଞା। ଏ କଥା ମୋତେ ଜମା ହଜମ ହେଲା ନାହିଁ। ତେଣୁ ସେ ଯାହା କହିଛନ୍ତି କହିଛନ୍ତି। ଏବଂ ଇଏ ସବୁ କଥା ଯେଉଁଟା ସେନ୍ସରର କଥା, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି, ସିବିଏଫ୍ସି ବୋଲି ଗୋଟେ ସଂସ୍ଥା ଅଛି, Central Board of Film Certification। ଯିଏକି କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରନ୍ତି। ରାଜ୍ୟ ସରକାରଙ୍କ ସାଙ୍ଗରେ ବା ଓଏଫ୍ଡିସି ସାଙ୍ଗରେ ତାଙ୍କର କୌଣସି ପ୍ରକାର ଦବା ନବା ନାହିଁ। ସେ ଗୋଟେ ଅଲଗା ସଂସ୍ଥା। ଯେହେତୁ ସେମାନେ ଓଏଫ୍ଡିସିର ଗୋଟେ ପୋର୍ସନ୍ ଭଡ଼ା ନେଇକରି ସେଇ ସଂସ୍ଥାଟି, ସେନ୍ସର ବୋର୍ଡଟି ଅଛି ସେଠି, ତା ମାନେ ନୁହେଁ ଯେ ଆମେ ତାଙ୍କୁ ଯାହା କହିବୁ ସେମାନେ ଆମ କଥା ଶୁଣିବେ ବା ମାନିବେ। ସେମିତି କିଛି କଥା ବି ନାହିଁ। ଏବଂ ଯେଉଁ ପରିପ୍ରେକ୍ଷୀରେ ହେଲା, ସେ କଥାଟିର ସ୍ପଷ୍ଟୀକରଣ ଓଏଫ୍ଡିସି ଅଫିସରୁ ଆପଣମାନେ ପାଇଯିବେ କ'ଣ ହେଲା। ମୋର ସେଥିରେ କିଛି ନବାର ଦେବାର ନଥିଲା କି ମୁଁ ମୋର ମୁଁ ପ୍ରଚେଷ୍ଟା କରିଛି। ଆଉ ଏଠି ଓଏଫ୍ଡିସିରେ ଆପଣମାନେ ଯଦି ପଚାରିବେ ପ୍ରଯୋଜକମାନଙ୍କୁ, ସେମାନେ ଆପଣଙ୍କୁ କହିବେ ଯେ ରାତି 10ଟା ବେଳକୁ ମଧ୍ୟ ଏଠି ଲୋକଙ୍କୁ ଡକା ହେଇକି, ଛୁଟି ହେଲା ପରେ ମଧ୍ୟ ଲୋକଙ୍କୁ ଡକା ହେଇକି ଏଠି କଟା ହେଇଛି, ପଇସା ରଖା ହେଇଛି ଏବଂ ସେନ୍ସର ପାଇଁ କରାହେଇଛି। ଛୁଟି ଦିନରେ ମଧ୍ୟ ଆମ ଲୋକ ଆସିକି ଏଠି ସେନ୍ସର କରିଛନ୍ତି, ଯେଉଁଟାକି ଗୋଟେ ସରକାରୀ ଅଫିସରେ ସମ୍ଭବ ନୁହେଁ। କିନ୍ତୁ ଆମେ କରିଛୁ, କାହିଁକିନା ଓଡ଼ିଆ ସିନେମା ରିଲିଜ୍ ହେବାକୁ ଚାହୁଁଛି। ଆମେ କେବେ ବି ତାକୁ ରୋକିବାକୁ କୌଣସି ପ୍ରଚେଷ୍ଟା କରୁନାହୁଁ, କାରଣ ଆମେ ଓଡ଼ିଆ ସିନେମାର କଲ୍ୟାଣ ପାଇଁ ଏଠି ଏ ଅଫିସ୍ ତିଆରି ହେଇଛି। ବାକି ରହିଲା ଯେଉଁ କଥା, ଯେଉଁ ପାଇଁ ଆମେ ଆଜି ସମ୍ମିଳିତ ଏଠି ହେଇଥିଲୁ, ସେ କଥା ଉପରେ ସେମାନଙ୍କର ମତ ଆପଣ ସେମାନଙ୍କୁ ପଚାରିବେ। ଏଠି ସାମ୍ନାରେ ସମସ୍ତେ ଅଛନ୍ତି। ସେମାନଙ୍କର କହିବାର ଗୋଟିଏ କଥା, ମୁଁ ଯେତେବେଳେ କହିଲି ସେମାନଙ୍କୁ ଯେ ଭାଇ, ପ୍ରଥମେ ଏ ବ୍ୟାନ୍ଟିକୁ ଉଠେଇ ଦିଅ ଏବଂ ୟା ସମ୍ପର୍କୀୟ ଯେତିକି କଥା ଅଛି, ସେ କଥା ଗୁଡ଼ା ସମସ୍ତେ ଏକ ସ୍ୱରରେ ମୋତେ କହିଛନ୍ତି ଯେ ଭାଇ, ଆମର କୌଣସି ବ୍ୟାଡ୍ ଫିଲିଙ୍ଗସ୍ ନାହିଁ ମନୋଜ ମିଶ୍ରଙ୍କ ପ୍ରତି, ବ୍ୟକ୍ତିଗତ ଭାବରେ କୌଣସି ଆକ୍ରୋଶ ନାହିଁ। ସେମାନେ ଯାହା ବର୍ତ୍ତମାନ ମୋ ସାଙ୍ଗରେ ମିଟିଂରେ ଏଇଠି କହିଲେ, ସେମାନେ ଆପଣଙ୍କୁ କହିବେ, ବେଟର୍ ହେବ। ଏବଂ ତାପରେ ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିବାଟା ଭଲ ହେଇଥାନ୍ତା ଏବଂ ଯଦି ଆସିଥାନ୍ତେ ତାହେଲେ ହିଁ ଏ କଥା ହେଇଥାନ୍ତା। ଆଉ ଯେଉଁଦିନ ସିଏ ଆସିବେ, ସେଇଦିନ ଆପଣ ଭାବନ୍ତୁ ଯେ ବ୍ୟାନ୍ ଉଠିଗଲା ବୋଲି। ଏ କଥା ମଧ୍ୟ ସେମାନେ ମୋ ସାମ୍ନାରେ କହିଛନ୍ତି ଏଠି। ଆପଣ ବ୍ୟକ୍ତିଗତ ଭାବରେ ସେମାନଙ୍କର ମତ ନେଇପାରନ୍ତି। ବର୍ତ୍ତମାନ କଥା ହେଉଛି ଯେ ମୁଁ ଆଜ୍ଞା ମୋର ଯେତେ ଯଥାସମ୍ଭବ ପ୍ରୟାସ ମୁଁ କରିଦେଲି। ରହିଲା ଏବେ କଥା ବିବାଦର ସମାଧାନ କେମିତି ହବ? ଆପଣ ଯାହା ମନୋଜ ମିଶ୍ର ଟ୍ୱିଟ୍ କରିଛନ୍ତି ବା ଫେସବୁକରେ ପୋଷ୍ଟରେ ଲେଖିଛନ୍ତି ଯେ ମୁଁ କୁନା ତ୍ରିପାଠୀଙ୍କୁ କହିଦେଇଛି କଣ ସମାଧାନ। ନାଇଁ ନାଇଁ ସମାଧାନଟା ନାଇଁ କଣ? ଭାଇ, ଏ ପ୍ରଥମ କଥା ହେଉଛି ସେ ସମାଧାନଟା କୌଣସି ଏ ବ୍ୟାନ୍ ବା ଏ ତାଙ୍କୁ କିଏ ଗାଳି ଦେଲା, ଏ ସମ୍ପର୍କରେ କୌଣସି କଥା ମନୋଜ ମିଶ୍ର ମୋ ସାଙ୍ଗରେ ହେଇନାହାନ୍ତି। ମନୋଜ ମିଶ୍ର ମୋ ସାଙ୍ଗରେ ଯେଉଁ ସମାଧାନର କଥା ହେଇଛନ୍ତି, ସେ ସମାଧାନଟା ହେଉଛି ପରବର୍ତ୍ତୀ ପଦକ୍ଷେପର ସମାଧାନ। କ'ଣ ନା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ ଚାଲୁନାହିଁ, କିପରି ଭାବରେ ଡିଷ୍ଟ୍ରିବ୍ୟୁସନ୍ ସରଳୀକୃତ ହେବ ଏବଂ ସିଏ ଯେଉଁ କହିବା କଥା ଯେ ସରକାର ଏଥିରେ ଇନଭଲ୍ଭ ହେବାର ବହୁତ ଆବଶ୍ୟକତା ଅଛି, ସରକାର ତାଙ୍କ କାପାସିଟିରେ କେତେ ଇନଭଲ୍ଭ ହେବେ ଏବଂ ଏହା ଯେହେତୁ ଏକ ସରକାରୀ ଅନୁଷ୍ଠାନ ଅଟେ, ଏଇଟା ଗୋଟେ କର୍ପୋରେସନ୍। ଆମେ ସରକାରଙ୍କୁ ମଧ୍ୟ ଚିଠି ଲେଖିଛୁ। ସରକାର ଆମକୁ ଯେପରି ଯେତେବେଳେ ଦେବେ ଯେ ଆପଣମାନେ ବସିକି କଥା ହୁଅନ୍ତୁ। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଏହା କୌଣସି ପ୍ରକାରରେ ସରକାରୀ କଥା ନୁହେଁ। ଏଇ ଗୋଟେ ସମ୍ପୂର୍ଣ୍ଣ ଭାବରେ ବେସରକାରୀ କଥାଟାଏ। ପୃଥିବୀ ଯାକ ଯେତେ ସିନେମା ହେଉଛି, କୌଣସି ସରକାରୀ ପ୍ରୋତ୍ସାହନରେ ସିନେମା ଗୁଡ଼ାକ ଯେ ହେଇଯାଏ, ତାର କୌଣସି କାରଣ ନାହିଁ। ସେ ମୋତେ ସବସିଡ଼ି କଥା ବି କହିଲେ। ସବସିଡ଼ି ବାବଦରେ ପଦିଏ କଥା ଆପଣଙ୍କୁ କହିଦିଏ। ଯେତେବେଳେ ଓଏଫ୍ଡିସି ସବସିଡ଼ି ଦେଉଥିଲା ବହୁତ ଆଗରୁ, ସେତେବେଳେ ଆମର ଥିଲା ଗୋଟେ ଇଏ ଯେ ଆମର କଳିଙ୍ଗ ଷ୍ଟୁଡ଼ିଓ ଥିଲା। କଳିଙ୍ଗ ଷ୍ଟୁଡ଼ିଓରେ ଯେ କାମ କରିବ ତା ଇକ୍ୱିପମେଣ୍ଟ ନେବ ଏବଂ ତା ସାଙ୍ଗେ ସାଙ୍ଗେ ପ୍ରସାଦ କଳିଙ୍ଗ ଲାବୋରେଟୋରୀ ଥିଲା, ଯେଉଁଥିରେ କି ଆପଣମାନେ ଯଦି ପୋଷ୍ଟ ପ୍ରଡକ୍ସନ୍ କରିବେ, ତାହେଲେ ଆପଣଙ୍କୁ ଏତିକି ନିର୍ଦ୍ଦିଷ୍ଟ ପଇସା ସବସିଡ଼ି ମିଳିଯିବ। ପରବର୍ତ୍ତୀ ସମୟରେ କଳିଙ୍ଗ ଷ୍ଟୁଡ଼ିଓ ବନ୍ଦ ହେଇଗଲା। 99 ମସିହାରେ ଖସିବା ଆରମ୍ଭ ହେଲା। 2007ରେ ସମ୍ପୂର୍ଣ୍ଣ ଭାବରେ କଳିଙ୍ଗ ଷ୍ଟୁଡ଼ିଓ ବନ୍ଦ ହେଇଗଲା ଏବଂ ପରବର୍ତ୍ତୀ ସମୟରେ ପ୍ରସାଦ ଲ୍ୟାବ୍ ମଧ୍ୟ ଯେତେବେଳେ ଡିଜିଟାଲ ୱାର୍ଲଡ ଆସିଗଲା, ସେତେବେଳେ ଆଉ ରିଲ୍ ହେଲାନି, ପ୍ରସାଦ ଲ୍ୟାବ୍ ଅବସୋଲିଟ୍ ହେଇଗଲା। ବର୍ତ୍ତମାନ ସେଠି ସବସିଡ଼ିଟା ସେ ବାବଦରେ ଆଉ ଦେଇ ହେଲା ନାହିଁ। ବର୍ତ୍ତମାନ ଯେଉଁ ନୂଆ ପଲିସି, ଫିଲ୍ମ ପଲିସି କରାଯାଇଛି, ତା ଭିତରେ ଯେଉଁ ରଖାହେଇଛି କଥାଟି, ସେଇଟା ସ୍ୱୟଂ ସମ୍ପୂର୍ଣ୍ଣ ହେଇକି ଯେଉଁଦିନ ସାମ୍ନାକୁ ଚାଲି ଆସିବ, ସେଇଦିନ ପୁଣି ଥରେ ସେଇ ଯେଉଁ ସବସିଡ଼ି, ଯାହାକୁ ଇନସେଣ୍ଟିଭ୍ ବୋଲି କୁହାଯାଉଛି, ସେଇଟା ମଧ୍ୟ ଆମ ପ୍ରଯୋଜକମାନେ ପାଇବେ। ତାହେଲେ ଭାଇ, ଏବେ କଣ ସମାଧାନର ବାଟ ଟିକେ ଆପଣ କୋଉ ସମାଧାନ କଥା କହୁଛନ୍ତି ଆପଣ? ଯଦି ବ୍ୟାନର ସମାଧାନ କଥା କହୁଛନ୍ତି, ତାହେଲେ ଯାହାଙ୍କ କୋର୍ଟରେ ବଲ୍ ସେମାନେ କହିପାରିବେ। ମୋର କାମ ଥିଲା ଏମାନଙ୍କର ଯୋଗସୂତ୍ର ସ୍ଥାପନ କରିବା। ମୋ କାମ ଥିଲା ଏମାନଙ୍କୁ ଅନୁରୋଧ କରିବା ଯେ ଓଡ଼ିଶା ସିନେମା ଶିଳ୍ପର ଅଭିବୃଦ୍ଧି ପାଇଁ ଇଏ ଗୋଟେ ନକାରାତ୍ମକ କଥା। ବର୍ତ୍ତମାନ ଯେତେବେଳେ ଓଡ଼ିଆ ସିନେମା ମୁଣ୍ଡ ଟେକିବା ଆରମ୍ଭ କରିଛି, ବର୍ତ୍ତମାନ ଯେତେବେଳେ ଗୋଟେ ପରେ ଗୋଟେ ଭଲ ସିନେମା ଆସିବା ଆରମ୍ଭ ହୋଇଛି, ବର୍ତ୍ତମାନ ଯେତେବେଳେ ଲୋକ ହଲ୍କୁ ଫେରିବାକୁ ପ୍ରଚେଷ୍ଟା କରୁଛନ୍ତି, ସେ ସମୟରେ ଏମିତି ଗୋଟେ ବିବାଦ, ଏଇଟା ଗୋଟେ ଅତ୍ୟନ୍ତ ଅଶୋଭନୀୟ କଥା। ଇଏ ଜମା ମୁଇଁ ନାଇଁ କହିପାରେ ହେନ୍ତା। ମୁଇଁ ଏଟା ସମ୍ବଲପୁରୀ କହବା ଲାଗି ଚାହୁଁଛି ମନୋଜକେ ଯେ ଭାଇ, ତୋର କୋର୍ଟରେ ବଲ୍ ଅଛେ। ଇହାଦେ ଯେନ୍ କଥା ମାନେ ତମେ ମନୋଜ କହିଥିଲ, ଯେନ୍ କଥା ମାନେ ମୋର୍ ସାଙ୍ଗେ କଥା ଆଲୋଚନା କଲ ତମେ, ସେ କଥା ମାନେ ହଉଛେ ଯେ ଡିଷ୍ଟ୍ରିବ୍ୟୁସନ୍ ସର୍କଲର କଥା ଆର୍ ଗଭର୍ଣ୍ଣମେଣ୍ଟ କାଣା ହେଲ୍ପ କରିପାରବା। ହେ କଥା ମାନେ ମୁଇଁ ସରକାରଙ୍କ ପାଖେ ଧରିକିରି ଯିମି। ଆର୍ ଡିଷ୍ଟ୍ରିବ୍ୟୁସନ୍ ଯେନ୍ ଡିଷ୍ଟ୍ରିବ୍ୟୁସନ୍ ସର୍କଲ ଅଛନ୍, ଡିଷ୍ଟ୍ରିବ୍ୟୁଟର ହଉଛନ୍ କି ଏକ୍ଜିବିଟର ହଉଛନ୍, ମୁଇଁ ସେମାନଙ୍କର ଗୋଟେ ମିଟିଂ ଯଥାଶୀଘ୍ର ଡାକିକିରି ଇ କଥାଟା ତାଙ୍କର ଆଗେ ରଖମି ଯେ କାଣା କରିହବା। ତ ସେ କଥା ମାନେ, କିନ୍ତୁ ଇ କଥାର କେନ୍ସି ସମାଧାନ ତ ମୋର୍ ପାଖେ ନାଇନ ଭାଇ। ତ ଆପଣଙ୍କୁ ସହମତି ଦେଇଛନ୍ତି ପ୍ରଯୋଜକ ମାନେ ତାଙ୍କ ବ୍ୟାନ୍ ଉଠେଇ ଦେବେ? 100% ଦେଇଛନ୍ତି ଆଜ୍ଞା। ଯୋଉ ପ୍ରଯୋଜକ ବ୍ୟାନ୍ ଯେଉଁମାନେ କରିଥିଲେ, ସେମାନଙ୍କୁ ଡାକିଛି, ସେମାନେ ଆସିଛନ୍ତି। ଆପଣ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ଟୁଟୁ ନାୟକ, ଆପଣ ତାଙ୍କୁ ମୋ ସାମ୍ନାରେ ମଧ୍ୟ ପଚାରି ପାରନ୍ତି। ସିଏ ମଧ୍ୟ ମୋତେ ଏକଥା କହିଛନ୍ତି ଯେ ଯଦି ଆଜି ମନୋଜ ବାବୁ ଆସିଥାନ୍ତେ, ଏ କଥାର ସମାଧାନ ଆମେ 100ରୁ 100 ଭାଗ ତ କରିଦେଇଥାନ୍ତୁ। ମନୋଜ ମିଶ୍ର କୋଉଠି ସମାଧାନ ଚାହୁଁନାହାନ୍ତି, ଏ କଥା ଆପଣ ମାନେ ଫିଲ୍ କରୁଛନ୍ତି? କାରଣ ବାରମ୍ବାର ଆପଣ ମାନେ ଡାକୁଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି, ତାପରେ ବି ଆସୁନାହାନ୍ତି ମନୋଜ ମିଶ୍ର। ଏ ଆପଣ ଯୋଉ କଥା ସମାଧାନ ଏବଂ ଯୋଉ କଥା ଆପଣ କହୁଛନ୍ତି ବ୍ୟାନ୍ କଥା, ବ୍ୟାନ୍ ପରେ ସେ କିନ୍ତୁ ଭିନ୍ନ କଥା କହୁଛନ୍ତି। ଭାଇ, ଏଥିରେ ମୁଁ ଆଉ କ'ଣ କହିବି? ନାନା ମୁନି ନାନା ମତ, ତାଙ୍କ ପାଞ୍ଚ ମଣିଷ 50 ପ୍ରକୃତି ହେଲାଣି। ସିଏ କ'ଣ ପାଇଁ କରୁଛନ୍ତି, ତାଙ୍କ ଛଡ଼ା କେହି ଏକଥା ଜାଣିନାହାନ୍ତି। ଆମେ ସ୍ପେକୁଲେଟ୍ କରିବା କଥା। ଯିଏ ସ୍ପେକୁଲେଟ୍ କରିବ, ମୁଁ ସ୍ପେକୁଲେସନରେ ବିଶ୍ୱାସ କରେ ନାହିଁ। ସେଟା କେବଳ ସିଏ କହିପାରିବେ ଯେ ସିଏ କ'ଣ କରୁଛନ୍ତି, ତାଙ୍କ ମନରେ କ'ଣ ଅଛି। ତାଙ୍କ ଛଡ଼ା କିଏ କହିପାରିବ ୱାର୍ଲଡରେ ଆଜ୍ଞା? ଆମେ ଭାବୁଛୁ ଯେ ଏଇଆ ହେଇପାରେ, ଏମିତି ସେ ବୋଧେ ଭାବୁଛନ୍ତି। ସେ କଥା ମଧ୍ୟ ମୁଁ ପସନ୍ଦ କରେନି। ସେଟା ଆପଣ ଅନ୍ୟ ଭାଇମାନଙ୍କୁ ପଚାରନ୍ତୁ, ସିଏ ଯଦି ଭାବୁଥିବେ କ'ଣ ଭାବୁଥିବେ। ମୁଁ ସେ କଥା କେବେ କହିପାରିବିନି ଯେ ମନୋଜ ମିଶ୍ର ବ୍ୟାନ୍ ଉଠେଇବାକୁ ଚାହୁଁନାହାନ୍ତି। ମୁଁ ସେ କଥା କହିପାରିବିନି ଆଜ୍ଞା। ସିଏ ଯଦି ଚାହୁଁନଥିବେ, ସିଏ ସେ କଥା ଜାଣିଥିବେ ବା ଅନ୍ୟମାନଙ୍କୁ ଯଦି ଲାଗୁଥିବ, ସେମାନେ ସେ କଥା କହିପାରିବେ। ମୋର କାମ ତାହା ନୁହେଁ। ମୁଁ କ'ଣ ଚାହୁଁଛି, ମୁଁ ଏଠି ଜଣେ କଳାକାର ହିସାବରେ ଆଜ୍ଞା, 1987 ମସିହାରେ ମୁଁ ଆସିଲି ଆଜ୍ଞା, ପାର୍ବତୀ ଘୋଷଙ୍କର ଆସିଷ୍ଟାଣ୍ଟ ହିସାବରେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲି। 36 ବର୍ଷ ହେଲାଣି ଆଜ୍ଞା, ମୁଁ କାଲି ଆସିନାହିଁ ଇଣ୍ଡଷ୍ଟ୍ରିକୁ। ତେଣୁ ଆମେ ପ୍ରତ୍ୟେକ ଘାତ ପ୍ରତିଘାତ ଦେଇକି ଇଣ୍ଡଷ୍ଟ୍ରିରେ ଆସିଛୁ ଏବଂ ଏମିତି ଗୋଟେ କଥା କେବେ ହେଇନଥିଲା ଆମ ଇଣ୍ଡଷ୍ଟ୍ରିରେ, ଏମିତି କଳିକଜିଆ ହେଇନଥିଲା। ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ସମସ୍ତଙ୍କୁ, ମୁଁ ମଧ୍ୟ ଜେନେରାଲ ସେକ୍ରେଟାରୀ ଥିଲି ଆର୍ଟିଷ୍ଟ ଆସୋସିଏସନର ଅନେକ ଗୁଡ଼ିଏ ବର୍ଷ। ସେତେବେଳେ ମଧ୍ୟ ଯେତେବେଳେ କୌଣସି କଥାର ଆର୍ଟିଷ୍ଟକୁ ନେଇକି କୌଣସି ଅଭିଯୋଗ ଆସୁଥିଲା, ପ୍ରଡ୍ୟୁସର ମାନେ ବି ଅଭିଯୋଗ କରୁଥିଲେ, ସେମାନେ ଆମ ପାଖକୁ ଗୋଟେ ଚିଠି ଦେଉଥିଲେ ଏବଂ ସେ ଚିଠିଟାକୁ ନେଇକି ଆମେ ତାପରେ ସେ ଆର୍ଟିଷ୍ଟକୁ ଡାକିକି, ସବୁବେଳେ ଆର୍ଟିଷ୍ଟ ଆସୋସିଏସନ ଆର୍ଟିଷ୍ଟମାନଙ୍କ ଫରରେ କଥା ହେଉଥିଲା। ଅରିନ୍ଦମକୁ ନେଇକି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଏବଂ ଆର୍ଟିଷ୍ଟ ଆସୋସିଏସନ ତାଙ୍କ ଫରରେ ସେତେବେଳେ ଛିଡ଼ା ହେଇଥିଲା। କାହିଁକି ଛିଡ଼ା ହେଇଥିଲା ନା ଆର୍ଟିଷ୍ଟ ମାନଙ୍କର ସୁଖ ଦୁଃଖ କଥା ବୁଝିବା ପାଇଁ ଆର୍ଟିଷ୍ଟ ଆସୋସିଏସନ ଗଢ଼ିଥିଲୁ ଆମେ। ଏବଂ ଆମର ସୁବିଧା କ'ଣ ଥିଲା, ଆମର ଯେଉଁମାନେ ସିନିୟର ଥିଲେ, ଆମର ଯେତେବେଳେ ମିଟିଂ ହେଉଥିଲା, ସେଇ ଅରିନ୍ଦମ କଥା ଆପଣ କୁହନ୍ତୁ, ତାକୁ ଯେତେବେଳେ କୁହାଯିବ ଯେ ଅରିନ୍ଦମ, ଏଇଠି ଚୁପ୍ ହେଇକି ବସିବୁ, କିଛି କଥା କହିବୁନି, ସେମାନେ କଥା କହୁନଥିଲେ। ଏ କଥା ହଉନଥିଲା କେବେ। ଆମ ସିନିୟର ମାନେ ସେ ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ସେ ବିଜୟ ମହାନ୍ତି ହୁଅନ୍ତୁ, ସେ ଦେବୁ ବୋଷ ହୁଅନ୍ତୁ, ସେ ଉତ୍ତମ ମହାନ୍ତି ହୁଅନ୍ତୁ, ଆମ କାନ ଧରିକି ବସ୍, ଚୁପେଇକି, ତତେ ପଚରା ହେଇନି କିଛି କଥା କହିବା ପାଇଁ, ଏ କଥା କହିପାରୁଥିଲେ। ଏଇନେ ଯଦି ଆର୍ଟିଷ୍ଟ ଆସୋସିଏସନ ସେ କାମ ଆମର, ଆମ ଆର୍ଟିଷ୍ଟ ଆସୋସିଏସନ ଯେଉଁ କାମ, ସେ କଥା ଯଦି ଆପଣ ଶୁଣିବେ ନାହିଁ, ତାହେଲେ ମୋର ଆଉ କିଛି କହିବାର ନାହିଁ, ମୋର ଆଉ କିଛି କହିବାର ନାହିଁ। ତେଣୁ ବର୍ତ୍ତମାନ ବଲ୍ ଯେଉଁ କୋର୍ଟରେ ଅଛି, ସେଇ କୋର୍ଟକୁ ବଲ୍ ଯାଉ। ସିଏ କ'ଣ କରିବେ ସେ ଜାଣିଥିବେ। ମୋର ଆଉ ଏଥିରେ କିଛି କହିବାର ନାହିଁ। ମୁଁ ମୋର ସମସ୍ତ ପ୍ରଚେଷ୍ଟା କରିଚାଲିଛି ଆଜ୍ଞା।